ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆମେ ଗଣତାନ୍ତ୍ରିକ ବିଧିବ୍ୟବସ୍ଥାରେ ଅଛେ ଗଣତାନ୍ତ୍ରିକ ବିଧିବ୍ୟବସ୍ଥାମାନେ ସମସ୍ତେ ଉତ୍ତରଦାୟୀ କିଏ କାହା ପାଖରେ କେଉଁ ପ୍ରକାରରେ ଉତ୍ତରଦାୟୀ ଆମେ ଗଣମାଧ୍ୟମ ଭାରତୀୟ ସମ୍ବିଧାନ ଅଭିବ୍ୟକ୍ତିର ଅଧିକାର ଦେଇଛି ସାଧାରଣ ଲୋକ ତାର ମତ ଦେଇପାରିବ ସମାଲୋଚନା କରିପାରିବ ନିଜର ଭାବନାକୁ ମୁକ୍ତ ଭାବରେ ଅଭିବ୍ୟକ୍ତି ଦେଇପାରିବ ଇଏ ହେଲା ଗଣତନ୍ତ୍ରରେ ଅବାଧ ମୁକ୍ତ କହିବାର ଅଧିକାର ଦର୍ଶକ ବନ୍ଧୁ ଗଣମାଧ୍ୟମ ସମ୍ବିଧାନର ଏହି ଅଧିକାରକୁ ମାତ୍ର ପ୍ରୟୋଗ କରୁଛି ସାଧାରଣ ଲୋକର ଯେମିତି କହିବାର ଅଧିକାର ଅଛି ସେମିତି ଗଣମାଧ୍ୟମର ବି ସେହି ନିୟମ ଅନୁସାରେ ସେହି ସାମ୍ବିଧାନିକ ବ୍ୟବସ୍ଥା ଆଧାରରେ କହିବାର ଅଧିକାର ଅଛି ସାଧାରଣ ଲୋକ କହିବା ଆଉ ଗଣମାଧ୍ୟମ କହିବା ଆ ଭିତରେ ଫରକ ଏତିକି ଗଣମାଧ୍ୟମ ଟିକେ ବଡ଼ ପାଟିରେ କହିପାରିବ କାରଣ ଗଣମାଧ୍ୟମ ଗୋଟିଏ ପ୍ଲାଟଫର୍ମ ଯେଉଁଥିରେ ସିଏ ଖବରକାଗଜ ହେଉ ସିଏ ଟି ଭି ହେଉ ବା ଅର୍ଗାନାଇଜ୍ ସାମାଜିକ ଗଣମାଧ୍ୟମ ହେଉ ଏଥିରେ ଦର୍ଶକମାନେ ଅଧିକ ସଂଖ୍ୟାରେ ଯୋଡ଼ି ହୋଇ ରହିଛନ୍ତି ଅଧିକ ଲୋକ ଦେଖୁଛନ୍ତି ତେଣୁ ଗଣମାଧ୍ୟମର ପ୍ରଭାବ ଟିକିଏ ଅଧିକ ହେବ ବୋଲି ଆଶା କରାଯାଏ ଦର୍ଶକ ବନ୍ଧୁ ଏହି ପ୍ରକ୍ରିୟାରେ ଗଣମାଧ୍ୟମର ଏକ ଛୋଟିଆ ପ୍ରୟାସ ହିସାବରେ ଅର୍ଗସ ଗତ ଅଢ଼େଇ ବର୍ଷ ହେଲା ନିରନ୍ତର ଭାବରେ ନିଜର ଉଦ୍ୟମ ଜାରି ରଖିଛି ଆମେ ଆମର ପ୍ରାଥମିକତା

ନେତା ଅଭିନେତାକୁ ତ ଦେଖେଇବ ଅପରାଧୀକୁ ବି ତ ଦେଖେଇବ କିନ୍ତୁ ଇଏ ସବୁ ଭିତରେ ଗଣମାଧ୍ୟମ ପାଖରେ ଆଉ ଗୋଟିଏ ବଡ଼ ଦାୟିତ୍ୱ ରହୁଛି ଇଏ ବଡ଼ ଦାୟିତ୍ୱ ରହୁଛି ଏହା ହେଲା ବଡ଼ ଦାୟିତ୍ୱ ଯିଏ ସମାଜରେ ବଡ଼ ବଡ଼ ଲୋକ ଅଛନ୍ତି ତାଙ୍କର କଥା ତ ଦେଖାଇବାକୁ ପଡ଼ିବ ଏଥିରେ ଦ୍ୱିମତ୍ ନାହିଁ କିନ୍ତୁ ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି ବଡ଼ ମୁଣ୍ଡ ଅଛନ୍ତି ଯେଉଁମାନଙ୍କ ପାଖରେ କ୍ଷମତା ଅଛି ସେମାନଙ୍କ ପାଖରେ ସାଧାରଣ ଲୋକର ଖବରକୁ ପହଞ୍ଚାଇବା ଯେଉଁଟାର କନେକ୍ଟିଭିଟି ଆଉ କିଛି ନାହିଁ ସରକାରଙ୍କ ପାଖରେ ପ୍ରଶାସନିକ କଳ ଅଛି ଆରମ୍ଭରୁ ତଳ ପର୍ଯ୍ୟନ୍ତ ଅଛି ଗାଁ ପର୍ଯ୍ୟନ୍ତ ଅଛି କିନ୍ତୁ ହୁଏତ ସରକାରୀ କଳର ବ୍ୟବସ୍ଥାରେ ଲୋକମାନଙ୍କର ସତ କଥା ହୁଏତ ଜିଲ୍ଲା ପ୍ରଶାସନଠୁ ନେଇକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବାରେ ବାଧକ ଅନେକ ଅଛି କିନ୍ତୁ ଯେଉଁ ସମାଜରେ ମୁକ୍ତ ଗଣମାଧ୍ୟମ ଅଛି ତାର କାମ ହେଉଛି ସେଇମାନଙ୍କର କଥାକୁ ଟିକେ ବଡ଼ ପାର୍ଟିରେ ଉପସ୍ଥାପିତ କରିବା ଯେଉଁ ଉପସ୍ଥାପନା ମାଧ୍ୟମରେ ସାଧାରଣ ଲୋକର କଥା ବଡ଼ ମୁଣ୍ଡ ପାଖରେ ପହଞ୍ଚିପାରିବ ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ ଇଏ କାର୍ଯ୍ୟକ୍ରମ ଅର୍ଗସର ସମ୍ପାଦକ ଭାବରେ ମୁଁ ଏଇଥିପାଇଁ ଠିଆ ହେଉଛି ମୁଁ ଗୋଟିଏ ସପ୍ତାହରେ ଅର୍ଗସ୍ରେ ଯାହା ଯାହା ଉପସ୍ଥାପନ କଲି ତା'ର ହିସାବ ସପ୍ତାହକର ଦେବା ପାଇଁ ଆଉ ଆପଣ ଆପଣଙ୍କର ମତ ମନ୍ତବ୍ୟ ଦେଇପାରିବେ ଆପଣ ନରେନ୍ଦ୍ର ବାବୁ ବାଲେଶ୍ୱରରେ ଅଛନ୍ତି ତାଙ୍କର କଲ୍ ନେବା କିନ୍ତୁ ମଝିରେ ମୋର ଯେଉଁ ବିଷୟ ସପ୍ତାହକର ହିସାବ ଅଛି ନିଶ୍ଚିତ ଭାବରେ ମୁଁ ଦେବା ପାଇଁ ଚେଷ୍ଟା କରିବି ବହୁତ ସମୟରେ ଏମିତି କଥା ହେଉଛି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ସପ୍ତାହକର ହିସାବ ଦେବା ପାଇଁ କିନ୍ତୁ ଗୋଟିଏ ସମୟରେ ଲାଗୁଛି ଇଏ ବୋଧେ ଗ୍ରୀଭେନ୍ସ ହିଅରିଙ୍ଗ ସେଣ୍ଟର ହେଇଯାଉଛି ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସାଙ୍ଗରେ ରହୁଥିବା ଏକ ବ୍ୟବସ୍ଥା ଗଣମାଧ୍ୟମ ଆମେ ଗ୍ରୀଭେନ୍ସ ସମାଧାନର ସଂସ୍ଥା ନୁହେଁ କିନ୍ତୁ ଯେଉଁମାନେ ଆପଣଙ୍କର ଯାହାର ସମସ୍ୟା ଅଛି ଏ ସମସ୍ୟାକୁ ଉପଯୁକ୍ତ ସ୍ଥାନରେ ଉପସ୍ଥାପିତ କରିବାର ମାଧ୍ୟମ ଇଏ ମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଆମେ ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରସଙ୍ଗକୁ ଉଠାଇବୁ ଦର୍ଶକ ବନ୍ଧୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା ହ୍ୟାଲୋ ନମସ୍କାର ହଁ ନମସ୍କାର

ପଥର ଖୋଳିବାର ନିୟମ ଯାହା ଅଛି ଯଦି ପାଖରେ ଜନବସତି ଅଛି ଜନବସତିକୁ ପ୍ରଭାବିତ କରିଲା ଭଳିଆ କୌଣସି ବ୍ଲାଷ୍ଟିଂ ନିୟମିତ କରିହେବ ନାହିଁ ଯଦି ଆପଣଙ୍କ ଅଞ୍ଚଳରେ ଇଏ ବ୍ଲାଷ୍ଟିଂ ହେଉଛି ଆପଣଙ୍କ ଘର ଦ୍ୱାରରେ ସମସ୍ୟା ତିଆରି ହେଉଛି କେଉଁଠି ନା କେଉଁଠି ଅନିୟମିତତା ହେଇଥିବ ନିଶ୍ଚୟ ଏଇଠି ଆମର ତ ଭୂମିକା ଆସୁଛି ଆପଣ ବୋଧହୁଏ ଆମ ଫୋରମ୍ରେ ଆସି ଆମ ଆମେ ଉତ୍ତରଦାୟୀରେ ଏ ପ୍ରଶ୍ନ ଏଇଥିପାଇଁ ଉଠଉଛନ୍ତି ଆମେ ବି ପୂର୍ବରୁ ବାଲେଶ୍ୱର ଜିଲ୍ଲାର ଏ ପ୍ରସଙ୍ଗ ଉଠାଇଛୁ ଆପଣ ଆମ ଫୋରମ୍ରେ ଆଜି ଆସିଛନ୍ତି ଆମେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜୋଗ୍ରାଫିର ଜଣେ ପ୍ରଫେସର ଅଛନ୍ତି ଯିଏ ବାଲେଶ୍ୱର ଅଞ୍ଚଳର ଲୋକ ଯିଏ ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲାର ଖଣି ଖାଦାନକୁ ଅଧ୍ୟୟନ କରିଛନ୍ତି ଜୋଗ୍ରାଫିକୁ ତାଙ୍କର ପରାମର୍ଶ ବି ଆମେ ନେଉଛୁ ତାଙ୍କର ମତାମତ ବି ଆମେ ନେଉଛୁ ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି ନିଶ୍ଚିତ ଭାବରେ ଜିଲ୍ଲାପାଳ କାହିଁକି ଶୁଣିଲେନି ତାର ଉତ୍ତର ତ ଆମେ ଦେଇପାରିବୁନୁ କିନ୍ତୁ ଗୋଟିଏ କଥା ଆମେ କହିପାରିବୁ ଜିଲ୍ଲାପାଳଙ୍କ କାନ ପାଖରେ ଆଉ ଟିକେ ବଡ଼ ପାଟିରେ ଆପଣଙ୍କ ସମସ୍ୟାକୁ ଉଠାଇ ପାରିବୁ ଆମର ଦୃଢ଼ ବିଶ୍ୱାସ ଜିଲ୍ଲାପାଳଙ୍କ କାନରେ ଯେତେବେଳେ ଏତିକି ବଡ଼ ଶବ୍ଦରେ ବାଜିବ ସେ ବୋଧହୁଏ ଶୁଣିବା ପାଇଁ ବାଧ୍ୟ ହେବେ

বাগুড়ি অঞ্চলের তা এতে সব আপনার চ্যানেল আসবা সত্ত্বে সমস্ত পাখে পিটিস ফাইল করলা পরে আজ তার মানে যা জনা পড়ুচি যে তহসিলদার কত আপনার কলেকটর কতম করে ডিএফ কতম্ভ করে জিলা ভিতরে হি সামিত না জেলা

বিভিন্ন মাধ্যমে পিটিশন মাধ্যমে সরকার যেকোশি অফিসর কুহ ফরেস্ট সেক্রেটারি কত আরম্ভ করে আপনার পিসিসি কত আরম্ভ করে আপনার কুলডিয়া ওয়াইল্ডলাইফ সেঞ্চুরি যে মনিটরিং কমিটি চেয়ারম্যান কলেক্টর বালেশ্বর কলেক্টর সমস্ত পাখ আনিলা আনলা সত্ত্বে বি সমস্তে বর্তমান জানি সারা সত্ত্বে বি কিন্তু এটি পরি ভাবে অন্যায় চালিয়েছে বেআইন ভাবে চালিয়েছে এতে রাজনেতা অনেক থাইপার କିନ୍ତୁ ଏଥିରେ ସରକାରୀ ବାବୁ ମାନେ ସିଧାସଳଖ ଭାବେ ଲିପ୍ତ ରହିବା ସତ୍ତ୍ୱେ ଏଭଳି ଚାଲିଛି କିନ୍ତୁ ସରକାର ଏଥିରେ ଚୁପ୍ କେମିତି ତେଣୁ ସେଇଥିପାଇଁ ମୁଁ ଆପଣ ମାନଙ୍କୁ ଗୋଟିଏ ଅନୁରୋଧ କରିବି ଆକୁ ଗୋଟିଏ ଡିବେଟା ପ୍ୟାନେଲ ରେ ରଖି ଗୋଟେ ଜନମଞ୍ଚରେ ଥରେ ଆଣନ୍ତୁ ଏତିକି ମୋର ଅନୁରୋଧ ଆପଣ ମାନଙ୍କୁ ନେତ୍ରାନନ୍ଦ ବାବୁ ଆମେ ଆଲୋଚନା କରିବା ନେତ୍ରାନନ୍ଦ ବାବୁ ଆପଣ ନିଶ୍ଚିତ ରୁହନ୍ତୁ ଗଣମାଧ୍ୟମର କାମ କଣ ହଉଛି ଗଣମାଧ୍ୟମର ଦାୟିତ୍ୱ ହଉଛି ଯୋଉ ବିଷୟ ଲୋକମାନେ ଯେଉଁ ସମସ୍ୟାକୁ ଡେଲି ଡେଲି କଷ୍ଟ ଭୋଗୁଛନ୍ତି ଯେଉଁଟା ନିୟମ ଭାଙ୍ଗିକି ହୋଇଛି ଲୋକମାନେ ଏ ପ୍ରଶ୍ନ ଅଧିକାରୀମାନଙ୍କ ପାଖରେ ସରକାରଙ୍କ ପାଖରେ ପହଞ୍ଚାଇବା ପରେ ବି ଯଦି ତାକୁ କିଏ ଶୁଣୁନି ଗଣମାଧ୍ୟମର ଦାୟିତ୍ୱ ହେଉଛି ଏଇ ସାଧାରଣ ଲୋକଙ୍କ କଥାକୁ ଇକୋ ସୃଷ୍ଟି କରିବା ଯଦି ଆମ ଫୋରମ୍ରେ ଆସିକି ଆପଣ ଏ ପ୍ରସଙ୍ଗ ଉପରେ ଅଧ୍ୟୟନ କରିଛନ୍ତି ଏ ପ୍ରସଙ୍ଗ ଉଠାଇଛନ୍ତି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଖାଲି ଆକୁ ପ୍ୟାନେଲ ଡିସକସନ୍ କରିବୁ ନାହିଁ ଏହାକୁ ବାଗୁଡ଼ି ପାହାଡ଼ ତଳେ ସ୍ଥାନୀୟ ଲୋକମାନଙ୍କୁ ଏକାଠି କରିକି ଶତାଧିକ ସଂଖ୍ୟାରେ ସେମାନଙ୍କର ମତକୁ ସରକାରଙ୍କ ପାଖରେ ବଡ଼ ଆକାରରେ ପହଞ୍ଚାଇବା ଆପଣ ଯେଉଁ ଅଧିକାରୀମାନଙ୍କ କଥା କହୁଛନ୍ତି ସିଏ ପି ସି ସିଏଫ୍ ହୁଅନ୍ତୁ ସିଏ ଜଙ୍ଗଲ ବିଭାଗର ମନ୍ତ୍ରୀ ହୁଅନ୍ତୁ ଜିଲ୍ଲାପାଳ ହୁଅନ୍ତୁ ତହସିଲଦାର ହୁଅନ୍ତୁ ଏମାନଙ୍କର ଘେରାବନ୍ଦୀ କ'ଣ ବାଗୁଡ଼ି ପାହାଡ଼ର ଆଖପାଖରେ ଥିବା ସାଧାରଣ ଲୋକଙ୍କର ଜୀବନକୁ ବ୍ୟଥିତ କରିବା ପାଇଁ ଏମାନେ ସରକାରୀ ତହବିଲରୁ ପଇସା ନେଉଛନ୍ତି ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଏ ପ୍ରସଙ୍ଗକୁ ଉଠାଇବୁ ବିତର୍କ କରିବୁ ନେତ୍ରାନନ୍ଦ ବାବୁ ଆପଣ ଜଣେ ବିଜ୍ଞ ବ୍ୟକ୍ତି ଆପଣ ଆମ ସାଙ୍ଗରେ ଉପସ୍ଥିତ ରହିବେ ଆପଣଙ୍କର ମତାମତ ନେବେ ଦେବେ ସାଧାରଣ ଲୋକଙ୍କୁ ଆମ ସାଙ୍ଗରେ ରଖିବୁ ଏ ପ୍ରସଙ୍ଗକୁ ଆଗାମୀ ଦିନରେ ଆହୁରି ଗୁରୁତ୍ୱର ସହିତ ଉଠାଇବୁ ଏ ପ୍ରତିଶ୍ରୁତି ନେତ୍ରାନନ୍ଦ ବାବୁ ଆପଣଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରର ଜନସାଧାରଣଙ୍କ ପାଖରେ ରଖୁଛି ଆଦିତ୍ୟ ବାବୁ ଓ ସ୍ୱରରୁ ଅଛନ୍ତି ଆଦିତ୍ୟ ବାବୁ କୁହନ୍ତୁ ଆଜ୍ଞା ନମସ୍କାର ସାର୍ ମୁଁ ଆଦିତ୍ୟ କୁମାର ଜେନା କହୁଛି ସାର୍ ବାଲେଶ୍ୱର ସ୍ୱର ବାଗୁଡ଼ି ଅଞ୍ଚଳରୁ ଆଜ୍ଞା ଆଜ୍ଞା নতানন্দা কৌথি কে জন চিত্রকর পেশার মানে বাগুড়ি অঞ্চল পাহাড় কু ছোট বেড়ে দেখি আসছি তার প্রকৃতি শোভা কু আজ যিত্র মানে দশ বর্ষ পূর্বে যার পেপার যিত্র করি তার চিত্র পরিবর্ত হইযাই আজ সে বজল যাই পুরা টাঙ্গ্রা ভুই মাত্র পথর আপনার

আদিত্য বাবু আমি পানেলৰে বসিব এই ব্যৱস্থা পাই উত্তৰ দায়ী সেই পি চি চি এফ হুন্তু জংগল পৰিৱেশ মন্ত্ৰালয় হও বা জিলাপাল হুন্তু আমি এই আলোচনা সময়ৰে সুধ্যামিল কৰিবষ্টা কৰো আম প্ৰতু অফিচ ই যোন থু তোজি খোজিকি তাকে বি ঠিয়া হ'ব চেষ্টা কৰোঁ কাৰণ বাগুড়ি পাহাৰ ପ୍ରକୃତି ବାଲେଶ୍ୱରବାସୀଙ୍କୁ ଦେଇଛି ଯେତେବେଳେ ପ୍ରକୃତି ଦେଇଛି ଗୋଟିଏ ସମ୍ପଦକୁ ଆପଣ ଜଣେ ଚିତ୍ରକର ଆପଣ ଯେଉଁ ପିଲାଦିନେ ଚିତ୍ର ଆଙ୍କିଥିଲେ ବାଗୁଡ଼ି ପାହାଡ଼ର ସେ ଚିତ୍ର ଆଜି ନାହିଁ ଇଏ ଖାଲି ଗଛର ପ୍ରଶ୍ନ ନୁହେଁ ପାହାଡ଼ର ପ୍ରଶ୍ନ ନୁହେଁ ଇଏ ସ୍ଥାନୀୟ ଅଞ୍ଚଳର ପର୍ଯ୍ୟାବରଣ ଏବଂ ସାଧୀୟ ସ୍ଥାନୀୟ ଅନ୍ତ ଅଞ୍ଚଳର ସାଧାରଣ ଲୋକଙ୍କର ଜୀବନ ଆଉ ଜୀବିକା ସହିତ ସଂଶ୍ଳିଷ୍ଟ ପ୍ରସଙ୍ଗ ଯଦି ଆମେ ପ୍ରକୃତିକୁ ବ୍ଲାଷ୍ଟ କରିକି ପଥରକୁ ବିକାଶରେ ଲଗେଇବା ନାଁରେ ଆକୁ ଧ୍ୱଂସ କରିବା ଆମର ସଭ୍ୟତା ସଂସ୍କୃତି ଆଉ ଆମର ଜୀବନ ଜୀବିକା ପ୍ରଭାବିତ ହେବ କିଛି ଅସାଧୁ ଅଧିକାରୀଙ୍କର ଆର୍ଥିକ ଲାଭ ପାଇଁ ସାଧାରଣ ଲୋକଙ୍କର ଜୀବନ ପିଢ଼ି ପରେ ପିଢ଼ି ବିପନ୍ନ ହେବାର ସମ୍ଭାବନା ଅଛି ତେଣୁ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଉତ୍ତରଦାୟୀ ମାଧ୍ୟମରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏ ପ୍ରସଙ୍ଗକୁ ଆମେ ବଡ଼ କରିବୁ ହଁ ଦେବାଶିଷ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ଦେବାଶିଷ ବାବୁ କୁହନ୍ତୁ ନମସ୍କାର ସଞ୍ଜୟ ବାବୁ ସାଧୁ ଦେବୀ ପ୍ରଥମେ ଆପଣ ଯେଭଳି ଭାବରେ ଆପଣଙ୍କର ଜୟ ଯାତ୍ରା ଆରମ୍ଭ କରିଥିଲେ ଯେଭଳି ଭାବରେ ଆପଣଙ୍କର ପ୍ରଥମ ଯାତ୍ରା ଆରମ୍ଭ କରିଥିଲେ ଡିଜିଟାଲରୁ ସାଟେଲାଇଟ ହେବା ପାଇଁ ମୁଁ ମଧ୍ୟ ପୂର୍ବରୁ ଯୋଗ ଦେଇଥିଲି ସେଥିରେ ଆପଣ ଯୋଉ ଜନଜାଗରଣ ମଞ୍ଚ କରିଥିଲେ କେନ୍ଦୁଝର ଯୋଡ଼ିଥିଲେ ମୁଁ ଖସିପୁରା ଅଞ୍ଚଳର ଏକ ସାଧାରଣ ନାଗରିକ ହିସାବରେ ଆପଣ ମୋର ମତ ବ୍ୟକ୍ତ କରିବାକୁ ଚାହୁଁଛି ତେଣୁ ଏଇ ଯୋଉ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ଯେଭଳି ଭାବରେ ଯୋଉ ଉତ୍ତର ଦାୟିତ୍ୱ ନେଇଛନ୍ତି ଯୋଉ ଗୁରୁ ଦାୟିତ୍ୱକୁ ନେଇଛନ୍ତି ଏବଂ ଲୋକଲୋଚନକୁ ଆଣୁଛନ୍ତି ଅନେକ ସମସ୍ୟା ହଉ ଏବଂ ସାଧାରଣ ଜନତାର କଥା ହଉ ଗରିବ ଖଟିକିଆର କଥା ହଉ କୃଷକ ର କଥା ହଉ ଏବଂ ଅ ସବୁ ବର୍ଗର ଲୋକଙ୍କୁ ଯେଭଳି ଭାବରେ ଛୁଇଁ ପାରୁଛନ୍ତି ଏବଂ ସବୁ ବର୍ଗର ଲୋକଙ୍କ କଥାକୁ ଗଣମାଧ୍ୟମ ଆଗରେ ବା ସମଗ୍ର ବିଶ୍ୱ ଆଗରେ ଯେଭଳି ଭାବରେ ଉପସ୍ଥାପନ କରିପାରୁଛନ୍ତି ସେଥିପାଇଁ ଆପଣ ସାଧୁବାଦ ଦଉଛି ଏବଂ ତାର ଶ୍ରେୟ ମଧ୍ୟ ଆପଣଙ୍କୁ ଯିବ ଆପଣ ସମ୍ପାଦକ ହିସାବରେ ତାର ମଧ୍ୟ ଯେଉଁ ଭାବରେ ବିଶ୍ଳେଷଣ କରୁଛନ୍ତି ପର୍ଯ୍ୟାଲୋଚନା କରୁଛନ୍ତି ବା ତର୍ଜମା କରୁଛନ୍ତି ଅତି ପରିପୁଖନ କଲେ ଯଦି ପର୍ଯ୍ୟାଲୋଚନା କଲେ ଦେଖିବା ଅନେକ ସମସ୍ୟା ଆପଣ ସାମ୍ନାକୁ ଆଣିଛନ୍ତି କିନ୍ତୁ ଅତ୍ୟନ୍ତ ଦୁଃଖ କ୍ଷୋଭର ସହକାରେ କହିବାକୁ ପଡୁଛି ଆଜି ପରିତାପର ସହ କହିବାକୁ ପଡୁଛି ଅନେକ ଆପଣଙ୍କର ପ୍ରତିନିଧି ଆସନ୍ତି ଖରାପ ବର୍ଷାରେ କୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ଖାତିର ନକରି ତିଳମାତ୍ର ଖାତିର ନକରି ଅନେକ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଥାନ୍ତି ଯୋଉଠି ଅପହଞ୍ଚ ଜାଗା ସେଠି ଆପଣଙ୍କର ପହଞ୍ଚ ଥାଏ ସେଠି ଯାଇ ଲୋକଙ୍କର ସମସ୍ୟାକୁ ଆପଣ ସାମ୍ନାକୁ ଆଣିଥାନ୍ତି ଏ ତେଣୁ ଅନେକ ସମୟରେ ମଧ୍ୟ ଏମିତି ହେଇଛି ଏ ଅନେକ ଯୋଉ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏ ସେ ପ୍ରସଙ୍ଗକୁ କିଛି ମାତ୍ରାରେ ଅଣଦେଖା କରାଯାଇଛି ଯୋଉଟା କି ଆପଣଙ୍କର ହୁଏତ ଏବେ ସାଟେଲାଇଟ୍ ଯୋଉ ଅପଗ୍ରେଡ ହଉଛି ସେଥିପାଇଁ ହୁଏତ ପ୍ରସାରିତ ହେଇପାରିନି କି କଣ ହେଇଛି ଅନେକ ଗୁଡିଏ ସମସ୍ୟା ମୁଁ ଦେଖିଛି ଅନେକ ଗୁଡିଏ ସାଧାରଣ ଆମ ଅଞ୍ଚଳର ସମସ୍ୟା ହଉ କେନ୍ଦୁଝର ଅ ଭଳି ଏକ ଖଣି ପ୍ରାଚୁର୍ୟ ଭରା ଘସି ପୁରା আনন্দপুৰ সব ডিভিজন ৰ সমস্যাবহা তাৰ মানে শানসৰ হ'ব উচিত এই চবু সমস্যা জাগে কিছু প্ৰসাৰিত হৈ পাৰি তুমি সেইপাই দুখৰ সহায় কওঁ এতিপ্ৰতি যত্ন দেৱিষ বাবু আপোনাৰ নিশ্চিত ৰোন্ত আমি অঁ গোটেই কথা মই স্পষ্ট দেৱাশিষ বাবু আপোনাক কহা কৈছে ই গণমাধ্যম আমি কেৱল পেচা নুহে ই ଲୋକଙ୍କ ସମସ୍ୟାକୁ ବିନା ଦ୍ୱିଧାରେ ବିନା ଚିନ୍ତାରେ ବିନା ଡରରେ ବିନା ଚାପରେ ଉଠାଇବା ପାଇଁ ଆମେ ଅର୍ଗସ୍କୁ ଆରମ୍ଭ କରିଛୁ ବ୍ୟକ୍ତିଗତ ଭାବରେ ମୁଁ ଜଣେ ମୋର ଜୀବନର ଆରମ୍ଭ ସାମ୍ବାଦିକତାରୁ ହେଇଛି ମୋ ଜୀବନର ଶେଷ ବି ସାମ୍ବାଦିକତାରେ ହେବ ନା ମୋତେ ବ୍ୟବସାୟ କରିବାର ଅଛି ନା ମୋତେ ରାଜନୀତି କରିବାର ଅଛି ଗୋଟିଏ ବିଷୟ ହେଲା ଯଦି ଆମେ ଲୋକଙ୍କ ସମସ୍ୟାକୁ ଉଠାଇ ପାରିବୁ ନାହିଁ ତାହେଲେ ଗଣମାଧ୍ୟମ ଭାବରେ କାମ କରିବାର ଅଧିକାର ବି ଆମ ପାଖରେ ନାହିଁ ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି ଗୋଟିଏ ସୀମା ଅଛି ଲୋକମାନଙ୍କ ଆମ ପାଖରେ ଯେତିକି ଶକ୍ତି ଅଛି ଗୋଟିଏ ପ୍ରସଙ୍ଗକୁ ଉଠାଇଲେ ତାକୁ ଲେଖିବାକୁ ପଡ଼ିବ ତାକୁ ଏଡ଼ିଟ୍ କରିବାକୁ ପଡ଼ିବ ତାକୁ ଦେଖାଇବା ପାଇଁ ବ୍ୟବସ୍ଥା ତିଆରି କରିବାକୁ ପଡ଼ିବ ଆପଣ ଯଦି ସ୍ପେସିଫିକ୍ ମୋତେ ହ୍ଵାଟ୍ସଆପ୍ ମାଧ୍ୟମରେ କହିବେ ଏଇ ପ୍ରସଙ୍ଗଟା ଉଠାଇବା ଦରକାର କି ଏଇ ପ୍ରସଙ୍ଗ ଆପଣ ରିପୋର୍ଟର ଆସିଥିଲେ ଏଇଟା ଦେଖେଇନି ନିଶ୍ଚିତ ଭାବରେ ତାକୁ ଦେଖାଇବା ପାଇଁ ଆମେ ପ୍ରୟାସ କରିବୁ ମୁଁ ଖୋଲା ମନରେ ପ୍ରତି ସପ୍ତାହରେ ଏଇଥିପାଇଁ ଠିଆ ହେଉଛି କାରଣ ଆମେ ଜଗୁଆଳି ମିଡ଼ିଆ ନୁହେଁ ସମ୍ପାଦକ କ'ଣ ଭାବିଲା ସେଇଟା ପ୍ରସଙ୍ଗ ନୁହେଁ ଏଇଟା ପ୍ରସଙ୍ଗ ଯାହା ଦେବାଶିଷ ବାବୁ ଆପଣ ଯାହା କହିଲେ ଆପଣଙ୍କ ମାଧ୍ୟମରେ ଅର୍ଗସ୍ର ଦର୍ଶକମାନଙ୍କୁ ସାଢ଼େ ଚାରି କୋଟି ଓଡ଼ିଆ ସେ ଯେଉଁଠି ଥାଉ ସେମାନଙ୍କର ପ୍ରସଙ୍ଗ ଉଠାଇବା ପାଇଁ ଅର୍ଗସ୍ର ଉତ୍ପତ୍ତି ଆଉ ଏ ପ୍ରସଙ୍ଗ ଆମେ ଉଠାଇବା ପାଇଁ बाधा बंधक नहीं हाँ आमर मैनेजमेंट स्किल आमर मैनेजमेंट शक्ति कौटिना कौटि आमर लाकुना थपेरे देखा विफल हो ये न देखा इंटेनसनाल नुहे न पाई देख न देखवा नुहे आउ कि असुविधा थी आपण स्पेसिफिक यही प्रसंग कथा कहतु मु प्रतिश्रुति दउची निश्चित भाव देख

ଏକ ବିତର୍କ ଆକାରରେ ଠିଆ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ବିରଞ୍ଚି ବାବୁ ଆପଣ ଭୁବନେଶ୍ୱରରେ ରହୁଛନ୍ତି ନୟାପଲ୍ଲୀ ଅଞ୍ଚଳରେ ରହୁଛନ୍ତି ଆପଣ ବହୁ ବିଶିଷ୍ଟ କ୍ଷମତାଶାଳୀ ଲୋକମାନଙ୍କ ଆଖପାଖରେ ଅଛନ୍ତି ଏ ପ୍ରସଙ୍ଗକୁ ଆମେ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଭାଷାରେ ନିଶ୍ଚିତ ଭାବରେ ଉଠାଇବା ପାଇଁ ଚେଷ୍ଟା କରିବୁ ଲମ୍ବୋଦର ବାବୁ ନୀଳଗିରିରୁ ଅଛନ୍ତି ଲମ୍ବୋଦର ବାବୁ କୁହନ୍ତୁ ନମସ୍କାର

ಆಗ ಈಗ ನಮ್ಮ ಅಮರ ಸಟಾಕು ಜಿಲ್ಲೆಯ ಪ್ರಸಂಗದಟಲೆ ကြေಗಟನೆ ಜಾರಿ ಕಲೆ ಬಿತ್ತು ಅವರ ಅಮೆ ಸೋಯೆ ಬಿಡೈಲೋ ತಮರೆ ಅಮೆ ಇದರ ವಿರುದ್ಧ করিব ಅಮೆ ಹೈಕೋರ್ಟ್ ರ ಆಶ್ರಯ ನೈತಲು ಹೈಕೋರ್ಟ್ ರ ಆಶ್ರಯ ಇಲ್ಲದ ಪರೇ ಸೇಯಿ ಅಮ ಅಮೆ ಇಟೋಸ್ಕು ಚಾಲೆಂಜ್ କରି ನಾಚಿಯ ಆಗಿಡೆ ಕೇಸ್ ದೇಲೆ ಹೈಕೋರ್ಟ್ ರ ತಪರೇ ಸೋಮನೆ ಇರೋ ಹೈಕೋರ್ಟ್ ನಾನು ಇರೋ ಹೈಕೋರ್ಟ್ ಗೆ ಜೋಡಿನಕರು ಜಲೆ

ସେ ଅଞ୍ଚଳରେ ଅନେକ ସଂଖ୍ୟାରେ ଟ୍ରକ୍ ଯିବା ଆସିବା ନେଇକି ଆମ ପ୍ରତିନିଧିଙ୍କୁ ବି ପ୍ରଶ୍ନ ପଚାରିଥିଲି ଏଇ ପ୍ରସଙ୍ଗ ବି ସେ ଉଠଉଥିଲେ ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ପୂର୍ବରୁ ବାଲେଶ୍ୱର ଜିଲ୍ଲାର ବାଗୁଡ଼ି ପାହାଡ଼ର ବ୍ଲାଷ୍ଟିଂ ପ୍ରସଙ୍ଗ ଅନ୍ୟ ବନ୍ଧୁମାନେ ମଧ୍ୟ ଏହି ଫୋରମ୍ରେ ଆସିକି ଉଠଉଥିଲେ ବାଲେଶ୍ୱର ଜିଲ୍ଲାରେ ମାଇନର୍ ମିନେରାଲ୍ ଲୁଟ୍ର ଗୋଟେ ନୂଆ ଟ୍ରେଣ୍ଡ ଏବେ ସାରା ଓଡ଼ିଶାରେ ରେକର୍ଡ଼ କଲା ଭଳିଆ ଲାଗୁଛି ଯେମିତି ବାଲେଶ୍ୱର ଜିଲ୍ଲାରେ ଡ୍ରଗ୍ସ ମାଫିଆମାନେ ବହୁତ ସକ୍ରିୟ ଅଛନ୍ତି ସେମିତି ମାଇନ୍ସ ମାଫିଆମାନେ ମଧ୍ୟ ବହୁତ ସକ୍ରିୟ ଅଛନ୍ତି ଏବଂ ତାଙ୍କ ପଛରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କର ଆଶୀର୍ବାଦର ହାତ ଅଛି ଏଇଭଳିଆ ଗୋଟିଏ ପ୍ରାକ୍ ସୂଚନା ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି ବୋଧହୁଏ ଆପଣ ବି ସେହି ପ୍ରସଙ୍ଗ ଉଠାଉଛନ୍ତି ଏଣ୍ଟାୟାର ବାଲେଶ୍ୱର ଜିଲ୍ଲାର ଏ ପ୍ରସଙ୍ଗକୁ ବଡ଼ କରି ଉଠାଇବା ପାଇଁ ଆମେ ଉଦ୍ୟମ ପୂର୍ବରୁ କରିଛୁ ଆଗାମୀ ଦିନରେ ମଧ୍ୟ କରିବୁ ଯେମିତି ବାଗୁଡ଼ି ପାହାଡ଼ର କଥା ଉଠାଇବୁ ସେମିତି ନୀଳଗିରି ଅଞ୍ଚଳର ଖାଦାନର ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱର ସହିତ ଉଠାଇବା ପାଇଁ ଆମର ନୈତିକ ଦାୟିତ୍ୱ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପ୍ରସଙ୍ଗକୁ ବଡ଼ କରିବୁ ମନୋଜ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ମନୋଜ ବାବୁ କୁହନ୍ତୁ

ହ୍ଵାଟ୍ସଆପ୍କୁ ଫେସବୁକ୍ କିଣିବା ପରେ ଯେଉଁ ପ୍ରାଇଭେସି ପଲିସିରେ ପରିବର୍ତ୍ତନ ହେବାର ଯେଉଁ ବିତର୍କ ତିଆରି ହୋଇଛି ଏଥିରେ ହ୍ଵାଟ୍ସଆପ୍ର ସ୍ପଷ୍ଟୀକରଣ କ'ଣ ଅଛି ଫେସବୁକ୍ର ସ୍ପଷ୍ଟୀକରଣ କ'ଣ ଅଛି ଏକ୍ସପର୍ଟମାନେ କ'ଣ ଭାବୁଛନ୍ତି ଆଉ ଭାରତୀୟ ସାଧାରଣ ଜନତାଙ୍କ ପାଖରେ ହ୍ୱାଟ୍ସଆପ୍ ଭଳିଆ ଆଉ କ'ଣ କ'ଣ ବିକଳ୍ପ ଅଛି आकू वितर्क करबा हमर दायित्व आपण जो नमस्ते आप कहउचंती से प्रक्रिया रे मध्य आमे वितर्क करबा पई निश्चित भाव रे चेष्टा करिवु धर्मशाला धर्मशालारू संदीप बाबू संदीप बाबू कोंद नमस्कार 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 संदीप बाबू अरे हम पंचायत धर्मशाला ब्लॉक पाखर पंचायत आगे आगे अरे इमरजेंसी रे काम होई जी टोटल माटी पड़ीनी ধৰ্ম ফিলে যি ৰাস্তা কাম হেনে দেখিলে তাৰপৰা ব্লক যাই আমাৰ লোকৰ বাইক নিচিনা ডকুমেণ্টি তাৰপৰা কিছু দিন গা সি আগু গলে ସନ୍ଦୀପ ବାବୁ ଆପଣ ନିଶ୍ଚିତ ରୁହନ୍ତୁ ଆପଣ ଏ ପ୍ରସଙ୍ଗ ଉଠାଇଲେ ମୁଁ ଆମର ଧର୍ମଶାଳା ପ୍ରତିନିଧିଙ୍କ ସହିତ କଥା ହେବି ଅଳ୍ପ ଦିନ ପୂର୍ବରୁ ଆମେ ଧର୍ମଶାଳାର ଆଉ ଗୋଟିଏ ବଡ଼ ପ୍ରସଙ୍ଗକୁ ଉଠାଇଥିଲୁ ମାମୁଁ ଭଣଜା ଘାଇର ପ୍ରସଙ୍ଗ ଆମେ ଏହାକୁ ପ୍ରସଙ୍ଗ କରିବା ପରେ ଆ ଉପରେ ବାଦ ବିବାଦ ସାରା ରାଜ୍ୟରେ ହୋଇଛି ମାମୁଁ ଭଣଜା ଘାଇର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କିନ୍ତୁ ଗୋଟିଏ କଥା ଆମକୁ ବ୍ୟଥିତ କରୁଛି ଯେ ଭିଜିଲାନ୍ସ ତଦନ୍ତ ଦୁର୍ନୀତିର ତଦନ୍ତ କରିବ କିନ୍ତୁ ମାମୁଁ ଭଣଜା ଘାଇ ଏକ ମନୁଷ୍ୟକୃତ ଘାଇ ଏକଥା କଲେକ୍ଟର କହିଛନ୍ତି ଏକଥା ଚିଫ୍ ସେକ୍ରେଟେରୀ କହିଛନ୍ତି ଏ କଥା ଇଞ୍ଜିନିୟରି ଇନ୍ ଚିଫ୍ କହିଛନ୍ତି ତାପରେ ବି ଇଏ କିଏ ସେ ମଣିଷ ଧରାଯାଇ ପାରିନାହିଁ ଗତ ସପ୍ତାହରେ ଆମେ ଏ ପ୍ରସଙ୍ଗକୁ ବଡ଼ କରିଥିଲୁ ଆପଣ ଧର୍ମଶାଳାର ଆଉ ଏକ ପ୍ରସଙ୍ଗ କଥା କହୁଛନ୍ତି ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି ମୁଁ ଆମ ପ୍ରତିନିଧି ଯଦି ଆପଣଙ୍କ ପାଖକୁ ଯାଇଥିଲେ ତାଙ୍କଠୁ ତଥ୍ୟ ଆଣିକି ହୁଏତ ସେ ତଥ୍ୟ ଦେଇଥାଇ ପାରନ୍ତି ସେ ତଥ୍ୟକୁ ନେଇକି ଆମେ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରିବୁ ଆନନ୍ଦ ବାବୁ ମୁଁ ପ୍ରତି ସପ୍ତାହରେ ଆମେ ଉତ୍ତରଦାୟୀରେ ଏଇଥିପାଇଁ ଠିଆ ହେଉଛି ଆପଣମାନଙ୍କର ପୁରା ଅଧିକାର ଅଛି ପ୍ରସଙ୍ଗକୁ ଉଠାଇବା ପାଇଁ ଯଦି ଆମ ତରଫରୁ କିଛି ତ୍ରୁଟି ବିଚ୍ୟୁତି ଥାଏ ଆପଣମାନେ ଦର୍ଶକମାନେ ହେଉଛନ୍ତି ଆପଣ ଶ୍ରେଷ୍ଠ ବିଚାରକ ଆପଣ ଏ ପ୍ରସଙ୍ଗକୁ ଆମ ଫୋରମ୍ରେ ଆସିକି ଉଠାଇଲେ ଆପଣ ନିଶ୍ଚିତ ହୁଅନ୍ତୁ ଆସନ୍ତାକାଲି ତା ପରଦିନ ଆ ଭିତରେ ଏ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଉଠାଇବୁ ଯଦି ଗୋଟେ ଦୁର୍ନୀତିର ପ୍ରସଙ୍ଗ ଅଛି ତୃଣମୂଳ ସ୍ତରରେ ତାକୁ ଉଠାଇବାର ଦାୟିତ୍ୱ ଆମର ଅଛନ୍ତି ନକୁଳ ବାବୁ କୁହନ୍ତୁ

ନହେଲେ ଆସନ୍ତାକାଲି ଭିତରେ ଆପଣଙ୍କ ସହିତ ଯୋଗାଯୋଗ କରିବି ଆପଣ କ'ଣ କହୁଛନ୍ତି ମୁଁ ପ୍ରତିଶ୍ରୁତି ଦେଇଥିଲି କରିବା ପାଇଁ କରାଯାଇପାରିନି ଏହି ଅଭିଯୋଗ ତ ଆପଣଙ୍କର ଆଜ୍ଞା ନିଶ୍ଚିତ ଭାବରେ ମୁଁ ହୁଏତ ଆମ ନଜରରୁ ହଟିଥାଇପାରେ ଆମ ପ୍ରତିନିଧି ତାକୁ କରି ନ ଥାଇପାରନ୍ତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ ଆପଣଙ୍କ ପ୍ରସଙ୍ଗକୁ ଗ୍ରାଉଣ୍ଡ ଜିରୋରେ ଯାଇ ଛାନଭିନ୍ କରିବୁ ଯେଉଁମାନେ ଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବୁ ଆଉ ଏ ପ୍ରସଙ୍ଗକୁ ଯଦି ପ୍ରସଙ୍ଗ ସତରେ ଦୁର୍ନୀତି ସହିତ ଜଡ଼ିତ ଅଛି ନିଶ୍ଚିତ ଭାବେ ଆମେ ଉଠାଇବୁ ଆଉ ଯଦି ଉଠାଇବାରେ କିଛି ଅସୁବିଧା ଅଛି ତା'ର ପ୍ରସଙ୍ଗକୁ ମଧ୍ୟ ଆପଣଙ୍କୁ ଆମେ କହି ରଖିବୁ ଏଇ ଯୋଗୁଁ ଆମେ ଏ ପ୍ରସଙ୍ଗକୁ ଉଠାଇ ପାରୁନୁ ହୁଏତ ଆପଣଙ୍କ ଅଭିଯୋଗର ଆଧାରରେ ଯଦି କିଛି ସମସ୍ୟା ଅଛି ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କୁ ଆପଣ ସାଟିସ୍ଫାଏ ହେବା ପର୍ଯ୍ୟନ୍ତ ସେ ପ୍ରସଙ୍ଗକୁ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ ଉଠାଇବା ଯୋଗ୍ୟ ପ୍ରସଙ୍ଗ ହୋଇଥିବ ନିଶ୍ଚିତ ଭାବରେ ଉଠାଇବୁ ଆସନ୍ତାକାଲି ପହରଦିନ ଭିତରେ ଆମେ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅମୋକ୍ ବାବୁ ଅଛନ୍ତି ଅମୋକ ବାବୁ କୁହନ୍ତୁ ସାର୍ ଆଜି ଅର୍ଗରେ ମୋତେ ଆମେ ଉତ୍ତରଦାୟୀରେ সুজল এতবারও আপোনক বহুত ধন্যবাদ দেখোন তো আজি আমর কুচিন্না উপকন্ডে ধানৰ আমি আজি এটা সাপলেকটৰ অফিচ সামনাৰে ভাৰতীয় জনতা পাৰ্টিৰ তৰফৰু আমি এটা একাদশতো মনে আজি ৰৈছি আজ্ঞা আজ্ঞা এন্দ আজি যকৰ আমি কেনে আছো কাৰণ আমৰ ধান অভাবী বিক্ৰী মই নিজৰ গুটে যুৱচৰছি আজ্ঞা আজ্ঞা ধান মণ্ডিৰে পঢ়িছে আজ্ঞা তো কোন টকন ହଁ ହଁ ଆପଣଙ୍କ ପାଖରେ ଟୋକନ ଅଛି ଧାନ ମଣ୍ଡିରେ ଗଦା ହେଇଛି ତାକୁ ଉଠାଯାଉ ନାହିଁ ଏହା ତ କହିବାକୁ ଚାହୁଁଛନ୍ତି ଅମୁକ ବାବୁ ଯେଉଁ ବିତର୍କ ଏବେ ଚାଲିଛି ସାରା ରାଜ୍ୟରେ ମଣ୍ଡିରେ ଧାନ ପଡ଼ିଛି ଆପଣଙ୍କ ଦଳ ବିଜେପି ଦାବି କରୁଛି ଯେ ଧାନ ଉଠାଯାଉ ଯିଏ ସରକାର ଅଛନ୍ତି ସିଏ ଦଳ କହୁଛି ଧାନ ଉଠାଯିବ କିନ୍ତୁ ଧାନ କାହିଁକି ଉଠାଯାଉନି ଇଏ ବଡ଼ ପ୍ରସଙ୍ଗ ସରକାରଙ୍କର କହିବା କଥା ଯେ ରେକର୍ଡ଼ ସଂଖ୍ୟାରେ ଆମେ ଧାନ ଉଠାଇ ସାରିଛୁ ଯେଉଁମାନେ ମଣ୍ଡିରେ ବସିଛନ୍ତି ସେମାନେ ଚାଷୀ ନା ନାହିଁ ଯାଞ୍ଚ ହେବ ଆପଣ ଯେଉଁ ମଣ୍ଡିରେ ବସିଛନ୍ତି ଆପଣ ଟୋକନ୍ ପାଇଛନ୍ତି ତାପରେ ବି ଧାନ ଯଦି ଉଠୁନି ଇଏ ସରକାରଙ୍କ ପାଇଁ ତ ଉଦାହରଣ ହେବା କଥା ଆପଣ ସତ ଚାଷୀ ଆଉ ଆପଣଙ୍କ ଧାନ ଉଠାଯାଉ ନାହିଁ ଏ ତ ଏହା ତ ପ୍ରସଙ୍ଗ କହୁଛନ୍ତି ଆପଣ

ଗୋଟିଏ ସହାୟକ ମୂଲ୍ୟ ଘୋଷଣା କରାଯାଇଛି ମଣ୍ଡିର ବ୍ୟବସ୍ଥା କରାଯାଇଛି ମଣ୍ଡିର ଦାୟିତ୍ୱ ହେଉଛି ସରକାରଙ୍କର ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ମଣ୍ଡିରୁ ଧାନ ଉଠାଇବା ଏଥିପାଇଁ ସାରା ରାଜ୍ୟରେ ଚାଷୀ ମଣ୍ଡିରେ ଦିନ ରାତି ଅନିଦ୍ରା ହୋଇକି ଅପେକ୍ଷା କରିଛି କେତେବେଳେ ତାର ଧାନ ବିକ୍ରି ହେବ ଏଥିପାଇଁ ଆପଣଙ୍କ ଦଳ ଆନ୍ଦୋଳନ କରୁଛି ଶାସକ ଦଳ ବି କହୁଛି ଯେ ଧାନ ଉଠିବ କିନ୍ତୁ କାହିଁକି ଉଠିପାରୁନି କ'ଣ ସମସ୍ୟା ରହୁଛି ଯଦି ରେକର୍ଡ଼ ପରିମାଣର ଧାନ ଅଲରେଡ଼ି ଉଠା ସରିଛି ବୋଲି କୁହାଯାଉଛି ଯେଉଁମାନେ ମଣ୍ଡିରେ ବସିଛନ୍ତି ସେମାନେ ଟୋକନ୍ ପାଇଲା ପରେ ବି ଧାନ ବିକ୍ରି କରିପାରୁନାହାନ୍ତି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଧାନ ଉଠିବା ଦରକାର ଉଷୁନା ଅରୁଆ ବିବାଦ ପରେ ଚାଷୀ ଉଷୁନା ବିକୁଛି ନା ଅରୁଆ ବିକୁଛି ର ଧାନ ବିକୁଛି তা ধানু কি নারা হরকার প্রথম দায়িত্ব সে অর্থর অভাব না যে লক্ষ্য ধার্য করা যাই লক্ষ্য ধার্য তো নির্দিষ্ট তথ্য আধারে করা যাই কে ধান অমল হচ্ছে কে চাষি হোক ধান উঠা ইয়ে প্রক্রিয়ার যদি চাষি মানে হৈরানের তাহলে নিশ্চিত ভাবে চাষী প্রত্যেক অন্যায় হোনি एक को आमे आह्वान करुचे. निश्चित भाव चिन्तार विषय धान प्रसंग को आमे बारंबार उठैछु आगामी दिन आउरी उठैबु एश्रुति आउँछ बालेश्वरु रमेश बाबू अहिले रमेश बाबु कुहु आज सर

অধিকাৰী চঞ্চকতা কৰি পুনৰ খাদান কৰিব তহিলদাৰ নীলগিৰি তহিলদাৰ ইয় প্ৰকাশিত কৰিলে সূচনা প্ৰকাশিত কৰিলে যাফৰে আমি গাঁওবাসী মানে জানি বিৰোধ কৰিব দ্বাৰস্থা ৰজু কৰি জীৱ জন্তু ন গলি পঢ়া কিবা অসুবিধা নহয় ইয়াক আজি ব্যৱস্থা কৰিলে যেতিয়া কি অসং হেধা অধা হেৰি কিন্তু

ଆଧାରଣ ଲୋକଙ୍କର ଚାଷ ଗୁରୁତର ଭାବରେ ପ୍ରଭାବିତ ହେଉଛି ଆପଣ ଏ ପ୍ରସଙ୍ଗ ଉଠାଉଛନ୍ତି ଆଇନ ତ ଏଇଟା ହେଇପାରିବା କଥା ନୁହେଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଯେଉଁ ତଥ୍ୟ ଦେବେ ସେଇ ତଥ୍ୟ ଆଧାରରେ ଅନୁମତି ମିଳିବ ବା ନ ମିଳିବ ହୁଏ ହୁଏତ କିଛି ତଥ୍ୟକୁ ବଙ୍କା ସିଧା କରିକି ଅନୁମତି କରାଇ ଦିଆଯାଇଥାଇପାରେ ଆମେ ମୁକ୍ତ ଗଣମାଧ୍ୟମ ଆପଣ ସାଧାରଣ ଜନତା ଆପଣଙ୍କ ପ୍ରସଙ୍ଗକୁ ଉଠାଇବା ଆମର ଦାୟିତ୍ୱ ଆପଣମାନେ ଆମ ଫୋରମ୍ରେ ଆସିକି ବାଲେଶ୍ୱର ଜିଲ୍ଲାର ପଥର ମାଫିଆମାନଙ୍କର କଥାକୁ ପ୍ରଶାସନିକ ଅଧିକାରୀମାନେ ତହସିଲଦାରମାନେ କେମିତି ଲୋକଙ୍କ ସ୍ୱାର୍ଥକୁ ଦେଖିବା ବଦଳରେ ବାଫିଆମାନଙ୍କର ସ୍ୱାର୍ଥର ରକ୍ଷକ ସାଜିଛନ୍ତି ସେ ପ୍ରସଙ୍ଗ ଉଠଉଛନ୍ତି ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଉଠଉଛନ୍ତି ଇଏ ଆମର ଦାୟିତ୍ୱ ଏ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଉଠାଇବୁ ବାଲେଶ୍ୱର ଜିଲ୍ଲାରୁ ବହୁତ ବନ୍ଧୁ ଫୋନ୍ କଲେଣି ଇଏ ବାଲେଶ୍ୱର ଜିଲ୍ଲାର ମିନେରାଲ ଲୁଟ୍ର ପ୍ରସଙ୍ଗ ଇଏ ପ୍ରସଙ୍ଗକୁ ଆଗାମୀ ଦିନରେ ଆମେ ବଡ଼ କରିବୁ ବିତର୍କିତ କରିବୁ ଯେଉଁମାନେ ଲୋକମାନେ ପ୍ରଭାବିତ ହେଉଛନ୍ତି ପ୍ରାଇମେରିଲି ସେମାନେ ତ ହେଉଛନ୍ତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ତା ସହିତ ଯେଉଁମାନଙ୍କ ଯୋଗୁଁ ଆପଣ ସାଧାରଣ ଲୋକମାନଙ୍କର ସ୍ୱାର୍ଥ ପ୍ରଭାବିତ ହେଉଛି ସେମାନଙ୍କୁ ମଧ୍ୟ ଆମେ ପ୍ରଶ୍ନ ପଚାରିବୁ ଲୋକମାନଙ୍କର ପ୍ରଶ୍ନ ଏଇଆ ଏଥିରେ ଆପଣଙ୍କର ଉତ୍ତର କ'ଣ ତା ମାଧ୍ୟମରେ ଆମେ ସମାଜରେ ବିତର୍କ ତିଆରି କରିବୁ ଏବଂ ବିତର୍କ ମାଧ୍ୟମରେ ସମାଧାନ ପାଇଁ ଆଗେଇବାର ଏକ ରାସ୍ତା ତିଆରି ହେଇପାରେ ଇଏ ଅପେକ୍ଷା ଆମର ରହିବିପୁରରୁ ମୁଁ ବିଞ୍ଜାରପୁର ଥାନା ଅନ୍ତର୍ଗତ ବାଛ ଗ୍ରାମରୁ ସତର ତାରିଖ ଦିନ

ভাল ঘৰক ডাকি ৰাতি চাৰে নটা বেলেগ হত্যা কৰিলে পুহ ফ্ৰি নফেৰাৰ আম ঘৰু পু যে গ'ল ঘৰত কয় পুহ ছাত পঢ়িছে আচিকি তুমি তাৰপৰা আম ঘৰৰ তিনি জান পিলা মানে যায়কি সেইটো দেখিলে যে পিলাটা তো চেঙে চাঙে মেডিকা নেকি গলে মেডিকা নেপালে ডক্টৰ মৃত বুলি ঘোষণা কলা তাৰপৰা যে অলা কৰোনা ঘৰকি পলাই আছে আচলতে নিজৰ সম্পৰ্কীয় নিজ মাউজী ঘৰৰ লোক যেতিয়া আমাৰ বড় ভাই মৰি যায় সেই মানে আমাৰ ঘৰৰ মুৰববী আমাৰ দাদা ঘৰৰ মুৰবী ঠাই বহুত মানে বুজা কৰি

মানে পিলাৰ বাপা মৰি ভাই মানে ঘৰৰ মূল্য কৰি জনা পাৰিলে যে মোবাইল হল জনা পাৰিলে ঝিয়িফোন কৰি দখলা আছে চেটিং কৰি মানে মোবাইল ৰ জনা পাৰিলে যে সত্যাগ কৰি তাৰপৰা আমি পিন্ধাৰপুৰ থান এফ আই আৰ এফ আই আৰানা

নিশ্চিতভাৱে প্ৰফুল্ল বাবু আপোনাৰ বিস্তৃত ভাৱে যাতে আপোনাৰ উঠাইলে নিশ্চিতভাৱে আপোন এই অপেক্ষাৰে বোধহয়ে উঠাই থৈ ই প্ৰসংগ যদি বিতৰ্কিত হু হুত আপোনালোকপ নিশ্চিত ভাৱে ইয়ে এক গুৰুত্বপূৰ্ণ প্ৰসংগ জনেধাৰণ লোকক যদি হত্যা কৰা সত্য হৈ থাকে নিশ্চিতভাৱে সাংঘাতিক প্ৰসংগ নিশ্চিত ভাৱে এই প্ৰসংগ কু আমি বুজিবেষ্টা কৰো যা আৱশ্যক যদি হৈ পাৰে আম দ্বাৰা নিশ্চিত ভাৱেৰে এই প্ৰসংগটো বিতৰ্কিত কৰিব আমি চেষ্টা কৰোঁ কিন্তু প্ৰথমে এই প্ৰসংগৰ সবু পক্ষ সৈতে আমি যোগাযোগ কৰিব চেষ্টা কৰোঁ আপোনাৰ আম ফম কু আছিলে প্ৰসংগ উঠাইলে আপোনাক ধন্যবাদ দিয়ে ভিডিঅ' কনফাৰেন্স মাধ্যমেৰে কাশীনাথ বাবু অঁ নমস্কাৰ আজি কোনো কাশীনাথ ক'লি আজি হেল্ল' কোনো কাশীনাথ বাবু

জ অধপক আ অৎন্তি থারা মোমেন্ট িয়ার কলে দরে এ ওর্স থিলে মহান্দ্গড়ি জুনিিয়ার কলে মন্দ্রাগরি জুনির কলে যে গজপতি দৃষ্টটি রামগর আ তার কাগাজপত্র আমা প্রতিনি দিনু আপনা দইচ ডিসেম্বর দ তার প্রতিনি দিনকু আকে আই তথ্যে সস্ত তথে দশ নিশ্ ধভাবে মানে মু আপনাকু প্রতিতি ছে ଆମେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବୁ ଏ ପ୍ରସଙ୍ଗ ଯଦି ଆର୍ଟି ଆଇ ମାଧ୍ୟମରେ ତଥ୍ୟ ଆଧାରରେ ଅଛି କାଶୀନାଥ ବାବୁ ଆପଣ ନିଶ୍ଚିତ ରୁହନ୍ତୁ ଏ ପ୍ରସଙ୍ଗକୁ ଆମେ ବଡ଼ କରିବୁ ଯଦି ତଥ୍ୟ ଆଧାରିତ ବିଷୟ ଅଛି ଏହାକୁ ପ୍ରସଙ୍ଗ ନିଶ୍ଚିତ ଭାବରେ କରାଯିବା ଉଚିତ ନିଶ୍ଚିତ ଭାବରେ ଆମେ ତାକୁ ପ୍ରସଙ୍ଗ କରିବୁ ଶରଦ ସିଂ ଫୋନ୍ରେ ଅଛନ୍ତି ବାଲେଶ୍ୱରରୁ ଶରଦ ବାବୁ କୁହନ୍ତୁ ସାର୍ ସାର୍ ନମସ୍କାର ନମସ୍କାର

আমাৰ যিমান গভীৰ জবৰদস্তৰ উচ্চ ন্যায়ালয় শৰদ বাবু আপোনালোক অঞ্চলৰ বোধহয়ে দুই তিনি জান এই প্ৰথাই নিশ্চিত ভাৱে বা জিলাৰে ଏ ଯେଉଁ ଖାଦାନର ସମସ୍ୟା ଆ ସହିତ ଲୋକଙ୍କ ଜଡ଼ିତ ସହିତ ସମସ୍ୟା ଆମ ପାଇଁ ଏ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗକୁ ଯଥେଷ୍ଟ ଗୁରୁତ୍ୱର ସହିତ ଉଠାଇବା ପାଇଁ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଅନେକ ଦର୍ଶକ ଆମକୁ ଏ ନେଇକି ଫୋନ୍ କଲେଣି ନିଶ୍ଚିତ ଭାବରେ ଆମର ଦାୟିତ୍ୱ ବନୁଛି ଏ ପ୍ରସଙ୍ଗକୁ ବଡ଼ କରିବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପିଙ୍କୁ ବାବୁ ଅଛନ୍ତି

ନିଶ୍ଚିତ ଭାବରେ ପିଙ୍କୁ ବାବୁ ରାଜ୍ୟର ଯାହା ନିୟମ ଅଛି କେତେ ଟଙ୍କାର କାମ କେମିତି ଦେଇହେବ ଯେଉଁ ପ୍ରସଙ୍ଗ ଆପଣ ଉଠଉଛନ୍ତି ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଭିତରକୁ ଆମେ ପଶିବୁ ଏବଂ ଏହାକୁ ଅଧ୍ୟୟନ କରିକି ଯେଉଁ ବିଷୟ ଆମେ ଗଣମାଧ୍ୟମରେ ବିତର୍କ କରିବା ଉଚିତ ହେବ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରି ତା କରିବୁ সামাজিক গণমাধ্যমে আমাদের যে যোড়ি চন্তি আমার প্রতিনিধি নীলিমা অনেক কিন্তু ফেসবুক এবং অন্যান্য প্ল্যাটফর্মে কমেন্ট নীলিমা কুতু স্যার আমি কি যে কার্যক্রম আমি উত্তরদায়ী ভালো রেসপন্স মিলছে এবং খাশ করে আমি যে দুর্নীতি বিধর উঠেছি তা বেশ পছন্দ সে अंचल तो जहाँ भी समस्या रही है जो भी घोटाला चाषी के समस्या हो कि टाँग हड़प जाए कथ होकर पैसा ना कथ से चाहूँ किो मध्यम चेल मध्यम से सब जमी पदा को आसु एवं सत सामना को आस तेणु किसी कमेन्ट्स आसी कलाहां यूनिवर्सीटर जो नागावली हस्टेल रही है आठ लक्षर अधिक टंका अनियमितता होती कितना कौ मीडिया देखा जाए रही दर्शक अक्षय नाग से विषय कि अर्गज न्यूज देख रहे हैं देखो बोली सहित तो उत्तरदायी कार्यक्रम बहुत बढ़िया कार्यक्रम समस्त देखूँ बिंदु सर दास बोले जन कमेट देखते हैं दर्शक स तो आउ संपादक को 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 की की जो संपादक सर उपस्थापना को बेस पसंद कर प्रधान एवं से कहते समस्ते चाहूँ कि जो लुकायत जिन रही जाति से पदा को आसू और अर्गस्ट न्यूज ए फ्रंट लाइन में छड़ा लोक मत स्वर बनाऊ तो सर ए विषय किसी कहते कि ନା ନିଶ୍ଚିତ ଭାବରେ ମିଳିବା ଆମର ଯେଉଁ ପ୍ରାଥମିକତା ହେଉଛି ଯେଉଁ ଗଣମାଧ୍ୟମର ଗହଳି ଭିତରେ ଆମେ ନେତା ଆଉ ଅଭିନେତା ଆଉ ଅପରାଧ ଭିତରେ ସୀମିତ ରହିବା ଗଣମାଧ୍ୟମ ନୁହେଁ ଆମର କାମ ହେଉଛି ଗ୍ରାଉଣ୍ଡ ଲେବୁଲ୍ରେ ଯାହାକୁ କେହି ଦେଖଉନି ଯେଉଁ ପ୍ରସଙ୍ଗକୁ କେହି ଉଠଉନି ସେ ପ୍ରସଙ୍ଗକୁ ଯେଉଁଟା ଲୋକମାନଙ୍କର ପ୍ରସଙ୍ଗ ଆଉ ଯେଉଁ ଲୋକମାନେ ସମାଜରେ ତଥାକଥିତ ବଡ଼ ଲୋକ ନୁହନ୍ତି ଯେଉଁମାନଙ୍କର କଥାକୁ ଅନ୍ୟମାନେ ଅଣଦେଖା କରୁଛନ୍ତି ଯାହାକୁ କେହି ଦେଖାନ୍ତିନି ତାକୁ ଦେଖେଇବା ପାଇଁ ଅର୍ଗସ୍ର ପ୍ରାଥମିକତା ନିଶ୍ଚିତ ଭାବରେ ଆମର ଦର୍ଶକମାନେ ଯେଉଁ ଆଶା ଯେଉଁ ଦାବି ଯେଉଁ ଇଚ୍ଛା ପ୍ରକାଶ କରୁଛନ୍ତି ଆମ ସହିତ ଆମେ ସେଇ ରାସ୍ତାରେ ଅଛୁ ନୀଳିମା ନିଶ୍ଚିତ ଭାବରେ ଆମର ଯେଉଁ ପ୍ରାଥମିକତା ହେଉଛି ଯେଉଁ তলস্তৰৰে যি দুৰ্নীতি ৰট বিৰাট কথা হ'লে ত সমস্তে দেখাইবে কিন্তু সাধাৰণ লোকৰ জীৱন জীৱিকা কু প্ৰভাৱিত কৰাৰ প্ৰসংগ কু আমি অধিক গুৰুত্বৰ সৈতে উঠাইবু ইটৰিয়া পলিচি আমাৰ প্ৰাথমিকতা লোক আমি জগুৱা মেডিয়া নুহে আম লোক যা কয়ে তথাক সিধা শুনিব আমে ପ୍ରୟାସରତ ଆଉ ସମ୍ପାଦକ ଭାବରେ ମୁଁ ସପ୍ତାହରେ ଗୋଟିଏ ଘଣ୍ଟା ଲୋକମାନଙ୍କ ସହିତ କଥା ହେବା ପାଇଁ ଠିଆ ହେଉଛି ଏଥିରେ ଟେକ୍ନୋଲୋଜିରେ କାମ କରୁଥିବା ମୋର ବନ୍ଧୁମାନଙ୍କୁ କହିଛି ଯିଏ ଫୋନ୍ କରିବ ତାକୁ ପଚାରିବ ନାହିଁ କେଉଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛ କ'ଣ କହିବା ପାଇଁ ଚାହୁଁଛ ଯଦି ସେମାନେ ଆମକୁ ସମାଲୋଚନା କରିବା ପାଇଁ ବି ଚାହୁଁଛନ୍ତି ସେଥିପାଇଁ ଆମ ଦୁଆର ଖୋଲା ଅଛି କାରଣ ଗଣତନ୍ତ୍ରରେ ଯେତେବେଳେ ବ୍ୟବସ୍ଥା ଉତ୍ତରଦାୟୀ ହୁଏ ସେତେବେଳେ ମତପାର୍ଥକ୍ୟ ହେବ ଭିନ୍ନ ମତ ହେବ ଜଣେ ଅନ୍ୟ ଜଣଙ୍କ ମତ ସହିତ ଭିନ୍ନ ମତ ରଖିଲେ ସମାଲୋଚନା କରିବାର ସମ୍ଭାବନା ବି ସୃଷ୍ଟି ହେବ ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଆପଣ ଯେଉଁ ଆଶା ଆକାଂକ୍ଷା ଆମଠୁ କରୁଛନ୍ତି ନିଶ୍ଚିତ ଭାବରେ ଆମେ କରିବୁ କାରଣ ଆମେ ଜଗୁଆଳି ମିଡ଼ିଆ ନୁହେଁ ଆଉ ଗୋଟିଏ ଅନୁରୋଧ ବି ଆମ ଆମର ଆପଣଙ୍କ ପାଖରେ ଅଛି ଆପଣଙ୍କର ମୋବାଇଲ ଫୋନ୍ ଆଜି ଦିନରେ ଆପଣଙ୍କର ଅସ୍ତ୍ର ସାଜିଛି ଆପଣଙ୍କ ଅସ୍ତ୍ରକୁ ବି ଆପଣ ବ୍ୟବହାର କରନ୍ତୁ ଆପଣ ସାମାଜିକ ଗଣମାଧ୍ୟମରେ ଲେଖନ୍ତୁ ଆଉ ଅର୍ଗସ୍ରେ ଯେଉଁ ପ୍ରସଙ୍ଗକୁ ଆମେ ଉଠାଉଛୁ ସେ ପ୍ରସଙ୍ଗକୁ ଟିକେ ଆପଣ ଲାଇକ୍ ସେୟାର୍ କରିକି ବି ଆଗକୁ ବଢ଼ାନ୍ତୁ ଆମ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଆମର ସାମାଜିକ ଗଣମାଧ୍ୟମର ବିଭିନ୍ନ ପେଜ୍ରେ ଆପଣ ବି ଆପଣଙ୍କର ମତାମତ ଲେଖନ୍ତୁ ଯେମିତି ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମ କରୁଛୁ ଆପଣ ଫୋନ୍ରେ ଆସୁଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆସୁଛନ୍ତି ଫେସବୁକ୍ କମେଣ୍ଟ ବକ୍ସରେ ଆସିକି ଆପଣଙ୍କର ମତାମତ ଲେଖୁଛନ୍ତି ଆପଣ ଯେଉଁଠି ବି ଲେଖନ୍ତୁ ଯେଉଁଠି ବି ରୁହନ୍ତୁ ଗଣତନ୍ତ୍ରର ନାଗରିକର ଅଧିକାର ହେଉଛି ସିଏ ମତ ଦେବ ଆପଣ ଯଦି ମତ ନ ଦେଇକି ଘରେ ବସିବେ ତାହେଲେ ଆପଣଙ୍କର ମୌନତା ସମ୍ମତି ହେଇଯିବ ଯେତେବେଳେ ଆପଣ ପ୍ରତିବାଦର ସ୍ୱର ଉଠାଇବେ ଯେତେବେଳେ ଆମେ ସମର୍ ଆପଣ ସମର୍ଥନର ସ୍ୱର ଉଠାଇବେ ସେତେବେଳେ ବ୍ୟବସ୍ଥା ଆପଣଙ୍କ କଥାକୁ ଶୁଣିବ ଆଉ ଗଣମାଧ୍ୟମ ଭାବରେ ଆମର କାମ ହେଉଛି ଆପଣଙ୍କର ଯେଉଁ ଛୋଟିଆ ସ୍ୱର ଅଛି ଆପଣଙ୍କ ଭଳିଆ ଯେଉଁ ଅନେକ ଲୋକ ସ୍ୱର ଉଠାଉଛନ୍ତି ତାକୁ ଏକାଠି କରିକି ଆପଣଙ୍କ ସ୍ୱରକୁ ଟିକିଏ ବଡ଼ କରିକି ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି ତାଙ୍କ କାନ ପାଖରେ ଟିକିଏ ବଡ଼ ପାଟିରେ କହିବା ନିଶ୍ଚିତ ଭାବରେ ମିଳିବା ଆମେ ଆମର ଦର୍ଶକମାନଙ୍କ ପ୍ରତି କଟିବଦ୍ଧ ସେମାନଙ୍କ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଉଠାଇବୁ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ସମୟର ପ୍ରତିବନ୍ଧ ତ ରହିବ ପ୍ରତି ସପ୍ତାହରେ ମୁଁ ଘଣ୍ଟାଟିଏ ଆପଣଙ୍କ ପାଖରେ ଠିଆ ହୋଇକି ସପ୍ତାହକର ହିସାବ ଦେବାକୁ ଆସୁଛି ଆପଣ ଆମ ସପ୍ତାହକ କାମ ଉପରେ ଆପଣଙ୍କର ପସନ୍ଦ ଅପସନ୍ଦ ସମର୍ଥନ ବା ବିରୋଧ ଆକୁ ପ୍ରକାଶ କରିବା ପାଇଁ ଆମେ ଆପଣଙ୍କ ସହିତ ଖୋଲା ମନରେ ଠିଆ ହେଉଛୁ ଦର୍ଶକ ବନ୍ଧୁ ମୋର ଗୋଟିଏ ଅନୁରୋଧ ଏବେ ଜଗୁଆଳି ମିଡ଼ିଆର ଯୁଗ ଶେଷ ହୋଇଛି ଆଉ ଆପଣଙ୍କ ମୋବାଇଲ ଫୋନ୍ ଆପଣଙ୍କ ଅସ୍ତ୍ର ସାଜିଛି ଆପଣଙ୍କ ଅସ୍ତ୍ରକୁ ସପ୍ତାହ ସାରା ବ୍ୟବହାର କରନ୍ତୁ ସମର୍ଥନ ବିରୋଧ ଗଣତନ୍ତ୍ରର ପ୍ରକ୍ରିୟା ଯାହାକୁ ସମର୍ଥନ କରିବା ପାଇଁ ଚାହୁଁଛନ୍ତି କରନ୍ତୁ ଯାହାକୁ ବିରୋଧ କରିବା ପାଇଁ ଚାହୁଁଛନ୍ତି କରନ୍ତୁ ଯାହା ଉପରେ ପରାମର୍ଶ ଦେବା ପାଇଁ ଚାହାନ୍ତୁ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ନାଗରିକମାନେ ମତବ୍ୟକ୍ତକୁ ଅଭିବ୍ୟକ୍ତିର ଅଧିକାରକୁ ଉପସ୍ଥାପିତ କରିବେ ସେତେବେଳେ ଗଣତନ୍ତ୍ର ଦୃଢ଼ ହୁଏ ବିକାଶ ବି ଲୋକଙ୍କ ପାଖରେ ପହଞ୍ଚେ ଆଜି ତ ସମୟ ଶେଷ ହେଇଛି ଆପଣଙ୍କଠୁ ଆଜି ମୁଁ ବିଦାୟ ନେଉଛି ପୁଣି ଆସନ୍ତାକା ଆସନ୍ତା ସପ୍ତାହରେ ଏହି ସମୟରେ ଦେଖାହେବ ନମସ୍କାର